ଝାରସୁଗୁଡ଼ା ଶିଶୁ ଜଗା କାଳିଆ ଅଲଗା ହେବା ପରେ ତାଙ୍କୁ ଦେଖିବାକୁ ଆଜି ଦିଲ୍ଲୀ ଏମ୍ସରେ ଭେଟିବେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଜଗା କାଳିଆଙ୍କୁ ସ୍ୱାସ୍ଥ୍ୟ ବିଷୟରେ କେମିତି ଶୀଘ୍ର ଉନ୍ନତି ଆସିପାରିବ ସେ ବିଷୟରେ ଡାକ୍ତରୀ ଟିମ୍ ସହିତ ଆଲୋଚନା କରିବେ। ଗତ ସପ୍ତାହରେ ଏମ୍ସରେ ମାରାଥନ ଅସ୍ତ୍ରୋପଚାର ପରେ ଜଗା କାଳିଆଙ୍କୁ ଅଲଗା କରା ହୋଇଥିଲା। ଜଗା ଅପେକ୍ଷା କାଳିଆର ସ୍ୱାସ୍ଥ୍ୟାବସ୍ଥା ଟିକେ ଖରାପ ଥିବା କୁହାଯାଉଥିଲା, କିନ୍ତୁ ଏବେ ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଏମ୍ସ ପକ୍ଷରୁ କୁହାଯାଇଛି।